ନନ୍ଦନକାନନ ଏବେ ନୂଆ ଆଡ୍ ହେଇଛି ହୁକ୍ ଗିଭନ୍ ସେଇଠି ବସିଛି। ୱାଓ ବିୟୁଟିଫୁଲ ଦେଖିବା ପାଇଁ ସୁନ୍ଦର ବି ଅଛି। ଏଇଟା ହେଲା ଗିବନ ମଙ୍କି ନ ଆସିଛି ଏବେ ନନ୍ଦନକାନନରେ। ଏଇଟା ହେଲା ତା ଖୁଆଡ଼। ଏଇ ପ୍ରଜାତିର ମଙ୍କି ଏଟା। ଆଚ୍ଛା ଆଉ ଗୋଟେ କୋଉଠି ଏଇଠି ଅଛି ନା ଏଇଠି? ଆସିଲା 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 ହଁ। ଦି ଜଣ ଅଛନ୍ତି ମେଲ୍ ଫିମେଲ୍। ଆଉ ଗୋଟେ ଗଛରେ ଓହଳିଛି। ଗିବନ ଓହୋ ଆଉ ଗୋଟେ